ପାଟଣାଗଡ଼ ବ୍ଲକ ଗୁଜାପାଲି ଆମଦର ଗ୍ରାମରେ ରହିଆସୁଥିବା ସାଧୁ ନାଗ ଓ ତାଙ୍କର 17 ବର୍ଷର ଏକ ବିକଳାଙ୍ଗ ଝିଅ ଗାଁ ପୂର୍ବରୁ ଏକ ନିଛାଟିଆ ଜାଗାରେ ବାପା ଓ ଝିଅ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଯେଉଁ ଘରେ ରହୁଛନ୍ତି ତାହା ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରକୁ ସୂର୍ଯ୍ୟ ଚନ୍ଦ୍ର ଦିଶୁଛି। କେହି ରୋଜଗାରିଆ ନଥିବାରୁ ଅନ୍ୟର ଉପରେ ଆଶ୍ରୟ ନେଉଥିବା ଜଣାଯାଇଛି। ସାଧୁ ନାଗ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ବିକଳାଙ୍ଗ ଝିଅକୁ କେବଳ ସରକାରୀ ସାହାଯ୍ୟ ଭତ୍ତା 500 ଟଙ୍କା ଓ ଚାଉଳ 10 କେଜି ମିଳିଥାଏ। କେଉଁଦିନ କାମ କରିବାକୁ ଯାଇପାରିଲେ ଅନ୍ୟ କେଉଁଦିନ ଘରେ ରୁହନ୍ତି, ଏଭଳି ଭାବେ ସେମାନେ ଗୁଜୁରାଣ ମେଣ୍ଟାନ୍ତି। ଏନ୍ତା ଭଙ୍ଗା ଟୁଟା ଘରେ ତ ଆଜ୍ଞା ହେନ୍ତା ଛତା ଛତି ଆଡ଼ିକରି ରହୁଛୁ, ଆମର କାଁ କର୍ମୁ ଆଜ୍ଞା। ପାଞ୍ଚ ଝଙ୍କେ ରହିଲେ ଗଲେ ଗୁଟେ ଖଟେ ବସିକରି ଛତା ଛତି ଉଢ଼ିକରି ରହିଯାଉଛନ୍ ଆଜ୍ଞା, ଆର କାଁ କର୍ମୁ, କିଏ ତ ନି ଶୁନ୍ବାର ଆଜ୍ଞା। ପାନିର କାଜି ବି ଅଭିଯୋଗ କଲି ନି ଶୁଣିଲେ, ଲାଇନର କାଜି ଅଭିଯୋଗ କଲି ନି ଶୁଣିଲେ ଆଜ୍ଞା। ତ ଲାଷ୍ଟକେ ସୁଲାର ଗୁଟେ ଜାଲି କରି ଦୁଇ ଭାବଜି ଏଇଟା ରହିଯାଉଛୁ ଆଜ୍ଞା, ଆର କାଁ କର୍ମୁ। ସେମାନେ କେନ୍ତା ପ୍ରଶାସନକେ ଆମେ ଜଣଉଛୁଁ ଯେ ତାର୍ ଲାଗି ଘରର ବ୍ୟବସ୍ଥା ଟିକେ କରିଦେଲେ, ଆରୁ ଲାଇନ୍ ଫ୍ୟାନ୍ର ବ୍ୟବସ୍ଥା କରିଦେଲେ, ପାଣି ଖାଣିର ବ୍ୟବସ୍ଥା କରିଦେଲେ ସେ ଭଲସେ ରହିପାରତା, ଟିକେ ଉପକୃତ ହୋଇପାରତା। ବହୁତ ଆଜ୍ଞା ଭୂତି ଦୁଃଖ କରିଯାଉଛି, ଆର ଆସିକରି ସେ ଚାଲକୁଲିଆରେ ରହୁଛି। ଟୁକେଲ ବି ତାର ବେମାରଟା ବେମାରୀ ଅଛି, ସେ ତାର କି ଯତ୍ନ ଅଛି, ସେ ତାକେ ଇଆଡ଼ୁ ଉଦ୍ଧାର ବାଡ଼ କରିକିରି ଆଣୁଛି, ଲାଗ ଉଦ୍ଧାର କରିକିରି ଆରୁ ଆରୁ ସେ ଟୁକେଲକେ ଯତ୍ନ ଅଛି। ସାଧୁ ନାଗ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତରେ ଆବେଦନ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେ କହିଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ଭେଟିଥିଲୁ ପାଟଣାଗଡ଼ ବ୍ଲକ ବିଡିଓ ସୁମନ୍ତ କୁମ୍ଭାରଙ୍କୁ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ସାହାଯ୍ୟ ତ ଘର ଆସିଲେ ଆମେ ଏଥର କହିଲୁ ଯେ ଅନଲାଇନ୍ କରିଛି, ଉପରେ ଆସିପାରିବ ନାହିଁ, ତାହେଲେ ଆସିଲେ ତାକୁ ପୁଣି ଘର ଦେବୁ। ଆଜି ପର୍ଯ୍ୟନ୍ତ ତ କେହି ଆମକୁ କିଛି ଜଣାଇ ନେଇଥିଲେ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରୁ ଯେହେତୁ ଖବର ପାଇଲି, ୱିଦିନ୍ 2 ଡେଜ୍ ମୁଁ ଏନକ୍ୱାରି କରିକିରି ଯଦି ସେ ପ୍ରକୃତରେ ଯୋଗ୍ୟ ବ୍ୟକ୍ତି, ତାଙ୍କୁ କିଛି ଆମର ସରକାରୀ ସହାୟତା ଯୋଗାଇ ହେବାର ବ୍ୟବସ୍ଥା ଯାହା ରହିଛି ବ୍ୟବସ୍ଥା ଭିତରେ, ମୁଁ ତାଙ୍କୁ ସୁବିଧା ଯୋଗାଇଦେବି। ଆବାସ ଯୋଜନାରେ କେବେ ମିଳିବ ଅସହାୟ ସାଧୁ ନାଗଙ୍କୁ ଘର, ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।